ପରୀକ୍ଷା ଓ ପ୍ରତିଯୋଗିତା ଜୀବନର ପ୍ରତିଟି କ୍ଷେତ୍ରରେ ରହିଥାଏ। ଶିକ୍ଷା ଜୀବନରେ ବି ଅନେକ ପରୀକ୍ଷା ଓ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼େ। ତେବେ ପରୀକ୍ଷା ଓ ପ୍ରତିଯୋଗିତାରେ ଆପଣଙ୍କ ସନ୍ତାନ କେତେ ଆଗରେ ରହିବ, କିଭଳି ରହିବ ତାର ପ୍ରସ୍ତୁତି, କିଭଳି ହେବ ତାର ଫଳାଫଳ, ରହୁଛି କି କେଉଁଠି ଅସୁବିଧା, ତେବେ କ'ଣ ରହିଛି ସମାଧାନର ସୂତ୍ର, ଜାଣିବା ପାଇଁ ପରାମର୍ଶ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣିଙ୍କ ସହ। ସୋମବାରଠାରୁ ଶୁକ୍ରବାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତରେ। ଏଥର ଆଲୋଚନା ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ଓ ପରୀକ୍ଷା, ଗୁରୁବାର ସକାଳ 7:30 କେବଳ ଅର୍ଗସରେ। ଆମ ଫୋନ୍ ନମ୍ବର 0674253492 କିମ୍ବା 9776031219। ଜୁମ୍ ଆପ୍ରେ ଆମ ସହିତ ଯୋଡ଼ି ହୁଅନ୍ତୁ, ପରାମର୍ଶ ନିଅନ୍ତୁ। ଆମ ଜୁମ୍ ଆପ୍ ID 7655048780। ଆମ ପାସୱାର୍ଡ 1234।